ପ୍ରଥମେ କ୍ୱେଶ୍ଚିନ୍ଟି ଅଛି ଆମମାନଙ୍କ ପାଇଁ ଦେଖ, ସେ କ୍ୱେଶ୍ଚିନ୍ଟି ଅଛି କ'ଣ, ସିକ୍ସ ହୋଲ୍ ଇନ୍ ଟୁ ମାଇନସ୍ ଫୋର୍ ଡବ୍ଲ୍ୟୁ ପ୍ଲସ୍ ୱାନ୍ ବାଇ ଟୁ ହେଲା। ତାହେଲେ କ୍ୱେଶ୍ଚିନ୍ରେ କ'ଣ ପଚରା ହେଇଛି, ସେ କହୁଛି ଏଇଟାକୁ ତୁମେ ବଣ୍ଟନ ନିୟମ ପକାଇକି ସମାଧାନ କରିବ। ଆମେ ଜାଣିଛେ ଯେତେବେଳେ ଆମକୁ ଗୁଣନ ବାହାର କରିବାର ଅଛି, ତାହେଲେ ଆମେ କ'ଣ କରିବା ନା ସିକ୍ସକୁ ଆସ୍ତ ଗୁଣନ କରିବା, ସିକ୍ସ ଗୁଣନ ମାଇନସ୍ ଫୋର୍ ଡବ୍ଲ୍ୟୁ, ତାପରେ କ'ଣ କରିବା ନା ସିକ୍ସ ଗୁଣନ ୱାନ୍ ବାଇ ଟୁ ହେଲା। ଦେଖ ଏଇ ଯେଉଁ ଡବ୍ଲ୍ୟୁଟା, ଡବ୍ଲ୍ୟୁ ହେଲା କ'ଣ ଗୋଟେ, ଏଇଟା ତୁମର ଅଜ୍ଞାତ ରାଶି ବା ଯେଉଁ ଚଳ ରାଶି, ଯାହାର ମୂଲ୍ୟଟା ସବୁବେଳେ ଚେଞ୍ଜ ହୁଏ, ତା'ର କିଛି ମୂଲ୍ୟ ନାହିଁ। ତାହେଲେ ଲେଖିପାରିବା ଏଇଟା କେତେ, ସିକ୍ସ ଗୁଣନ ଫୋର୍ ସରି ମାଇନସ୍ ଫୋର୍ ଡବ୍ଲ୍ୟୁ ପ୍ଲସ୍ ଲେଖିବା ସିକ୍ସ ଗୁଣନ ୱାନ୍ ବାଇ ଟୁ। ଓକେ, ତାହେଲେ ଦେଖ ଏଇଟା ଆମେ ଲେଖିପାରିବା କେତେ ନା, ଯଦି ତୁମେ ଛଅକୁ ଚାରି ସହିତ ଗୁଣନ କରିଛ କେତେ ହେଲା, ଚବିଶ ମାଇନସ୍ ଚବିଶ କ'ଣ ପାଇଁ ହେଲା ନା ଏଇଟା ହେଉଛି ପ୍ଲସ୍ ସିକ୍ସ, ଏଇଟା ମାଇନସ୍ ଫୋର୍। ତାହେଲେ ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ହେଲା କେତେ ହେଲା ନା ମାଇନସ୍ ହେଲା, ତାହେଲେ ମାଇନସ୍ ଚବିଶ। ତାହେଲେ ଏଠି କେତେ ରହିବ ନା ଡବ୍ଲ୍ୟୁ ଯୁକ୍ତକ, ଏଠି ରହିଲା କେତେ ସିକ୍ସ ଇଣ୍ଟୁ ୱାନ୍ ବାଇ ଟୁ। ତା ମାନେ କ'ଣ, ଏଇଟା ହେଲା ଆମେ ଲେଖିପାରିବା ଏଇଟାକୁ ନା ଛଅ ବାଇ ଦୁଇ। ଯଦି ଛଅକୁ ଆମେ ଦୁଇ ଦ୍ୱାରା ଭାଗ କରିବା ତାହେଲେ ଆମେ କେତେ ପାଇବା, ତିନି ପାଇବା। ତାହେଲେ ଲେଖିବା କେତେ, ତିନି। ତାହେଲେ ଦେଖ ଏଇ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ତୁମେ କ୍ୱେଶ୍ଚିନ୍ ସମାଧାନ କର ଏବଂ ତା'ର ମୂଲ୍ୟଟାକୁ ଏ ବକ୍ସ ମଧ୍ୟରେ ଲେଖ। ଦେଖ ତାହେଲେ କ୍ୱେଶ୍ଚିନ୍ଟା କ'ଣ ଅଛି, ଅଛି ଫାଇଭ ଗୁଣନ ୱାନ୍ ବାଇ ଥ୍ରୀ ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଟୁ ବାଇ ସେଭେନ୍ ୱାଇ। ଓକେ, ତାହେଲେ ଏଥିରେ କ'ଣ କରିବା ନା ପାଞ୍ଚକୁ ପ୍ରଥମେ ୱାନ୍ ବାଇ ଥ୍ରୀ ସହିତ ଗୁଣନ କରିବା, ତାପରେ ପାଞ୍ଚକୁ ମାଇନସ୍ ଫୋର୍ ଏକ୍ସ ସହିତ ଗୁଣନ କରିବା, ତାପରେ ପାଞ୍ଚକୁ ଟୁ ୱାଇ ବାଇ ସେଭେନ୍ ଇଣ୍ଟୁ ୱାଇ ସହିତ ଗୁଣନ କରିବା। ଦେଖ ପ୍ରଥମେ କ'ଣ କରିବା ନା ଲେଖିବା ପାଞ୍ଚ ଗୁଣନ ୱାନ୍ ବାଇ ଥ୍ରୀ ମାଇନସ୍ କେତେ ରହିବ, ପାଞ୍ଚ ଗୁଣନ ମାଇ ସରି ଏଇଟା ତୁମର ପ୍ଲସ୍ ପାଞ୍ଚ ମାଇନ ଗୁଣନ ମାଇନସ୍ ଫୋର୍ ଏକ୍ସ ଯୁକ୍ତକ କେତେ ରହିବ, ଫାଇଭ ଗୁଣନ ଟୁ ବାଇ ସେଭେନ୍ ୱାଇ ହେଲା। ତାହେଲେ ଦେଖ ବର୍ତ୍ତମାନ ଯେତେବେଳେ ମୁଁ ଗୁଣଫଳ ବାହାର କରିବି, ତାହେଲେ ମୁଁ କ'ଣ କରିବି, ପାଞ୍ଚ ଗୁଣନ ୱାନ୍ ବାଇ ଥ୍ରୀ, ତା ମାନେ ପାଞ୍ଚ କ'ଣ, ପାଞ୍ଚ ଅର୍ଥ କ'ଣ ନା ଫାଇଭ ବାଇ ୱାନ୍ ଗୁଣନ ୱାନ୍ ବାଇ ଥ୍ରୀ। ତାହେଲେ ମୁଁ କ'ଣ କରିବି ନା ଲବକୁ ଲବ ସହିତ ହରଣ କରିବି, ଆକୁ ଆସ୍ତ ହରଣ କରିବି ଏବଂ ହରକୁ ହର ସହିତ ଗୁଣନ ସରି ଗୁଣନ କରିବି, ଗୁଣନ କଲି। ତାହେଲେ ଏହା ମୂଲ୍ୟ କେତେ ହେଇଯିବ, ପାଞ୍ଚ ଗୁଣନ ଏକ ବିଭକ୍ତକ ୱାନ୍ ଗୁଣନ ତିନି, ତାହେଲେ ହେଇଗଲେ ମୋତେ ପାଞ୍ଚ ବାଇ ତିନି। ତାହେଲେ ଏହାର ମୂଲ୍ୟ କେତେ ହେଇଗଲା, ଫାଇଭ ବାଇ ଥ୍ରୀ ହେଲା। ଏଠି କ'ଣ ଅଛି ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତା କେତେ ମାଇନସ୍ ହେଇଗଲା, ପାଞ୍ଚ କୋଡ଼ିଏ ହେଇଯିବ, ପାଞ୍ଚ କୋଡ଼ିଏ ଏକ୍ସ। ସେଇଭଳି ଭାବରେ ଏଇଠି ଦେଖ ଯେଉଁଭଳି ଏଠି ମୁଁ ସମାଧାନ କଲି, ଏଠି କେତେ ହେଇଯିବ, ପାଞ୍ଚ ବାଇ ଏକ। ତାହେଲେ ମୁଁ ଲବକୁ ଲବ ସହିତ ଗୁଣନ କରିବି, ତାହେଲେ କେତେ ହେଲା, ପାଞ୍ଚ ଗୁଣନ ଦୁଇ କେତେ ହେଇଯିବ ନା ଦଶ। ହର କେତେ ଅଛି, କେତେ ୱାନ୍, ଏଠି ସେଭେନ୍, ତାହେଲେ କେତେ ୱାନ୍ ଗୁଣନ ସାତ ହେଲା ସାତ, ଏଠି ଅଛି କେତେ ନା ୱାଇ, ତାହେଲେ ୱାଇ ରହିଲା। ଓକେ,